तो कौन स्पेशल आपण भीतर थिला जे लोक ताली मारले आई थिंक मो लुक आई कैन से देन आपण लुक ता बहुत चमत्कार मो लुक देन आपण लुक ता बहुत चमत्कार म्यूजिक ବୁଝିପାରିଲି ଏଗୁଡ଼ା ତ ଇଣ୍ଟରଭ୍ୟୁ ନିଆ ହେଉଛି ନା ତ ରୋଷ୍ଟ କରାହଉଛି ମାନେ ଆମ ତମେ ଯଦି ନ୍ୟୁଜ୍ ଚ୍ୟାନେଲ ବାଲା ଯଦି ରୋଷ୍ଟ କରିବା ଷ୍ଟାର୍ଟ କରିଦବ ତାହେଲେ ଆମେ ସବୁ କୁଆଡ଼େ ଯିବୁ ଆମେ ଆମ ଚାକିରି ଛାଡ଼ ଦେଇକିରି ମାନେ ଏସବୁ କାମ ସବୁ ଛାଡ଼ ଦେଇ ଘରେ ବସୁଛୁ ଏଲିନାକୁ ପୁରା ମାନେ ପୁରା ନ୍ୟାସନାଲ ଟେଲିଭିଜନରେ ରୋଷ୍ଟ କରାହଉଛି ଆଉ କ'ଣ କରିବା ଯଦି ଲୋକ ମୋତେ କିଏ ପସନ୍ଦ କରିବେ ହୁଏତ ମୁଁ ଲୁକ୍ ହେଇପାରେ ମୋ ହିସାବରେ ସେକେଣ୍ଡ ଥିଙ୍ଗ କୁହନ୍ତି ମୋ ଆଖି ଭଲ ଲାଗେ ଲୋକଙ୍କୁ ମାନେ ସମସ୍ତ ପବ୍ଲିକ୍ ଲୋକ ଆଖି ବହୁତ ଆଟ୍ରାକ୍ଟେଡ୍ ମୋ ଆଖି ହଁ ବା ତମ ଆଖିରେ ପୁରା ମାନେ ଡୁବି ଯିବାକୁ ଇଚ୍ଛା ହେଉଛି ଆଉ ଏମିତି ଆଖି ତମେ ରଖିଛ ପୁରା ମାନେ କ'ଣ କହିଲ ମାନେ ଆମର ତ ଆଖି ନୁହେଁ ଆମର ସେଗୁଡ଼ା ଗାଣ୍ଡି କାରଣ ଆମର କ'ଣ ଆଟ୍ରାକ୍ଟିଭ୍ ଥାଏ କି ତମରି ତ ଆଖି ଆଉ ଖାଲି ଆଖି ଆଉ ତମେ ସେ ଆଖିକୁ ମାନେ ନଜରରେ ରଖିକିରି ମୋତେ ଗୋଟେ ଗୀତ ୟାଦ ଆସୁଛି ମୁଁ ଗାଉଛି ଚାଲିରେ ତମ ବମ ଫୁଟେ ହସରେ ଫୁଟେ ଟିୟୁ ଆଖି ଦୁଇଟି ଗଡ଼ିଆ ପରି ହସ ତ ବଢ଼ିଆ ଲାଗୁଥିବ ମୁଁ ଜାଣିଛି ମୁଁ ଲେଖିଛି କ'ଣ ଲେଖିଦେଇଛି ସବାଇ ଚମନ ସବାଇ ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ମୁଁ ଜାଣିଛି ମୋ ବିନା ଭାଇ ବହୁତ ଭଲରେ ଥବ ତମେ ମୁଁ ପୁଣି ପଳେଇ ଆସିଲି ଖରାପ ହେଇଯା ସରି ବହୁତ ଭଲରେ ଥା ଭଲରେ ଥା ଆଣ୍ଡ ହଁ ଆଜି ଆମେ କଥା ହେବା ଏଲିନା ସାମନ୍ତରାୟ ବିଷୟରେ ଆଜ୍ଞା ସିଏ ଆମର ଅଲିଉଡ୍ ଇଣ୍ଡଷ୍ଟ୍ରିରେ ପୁରା ତେହେଲକା ତେହେଲକା ଆଉ ତେହେଲକା ମଚେଇକିରି ଥିଲେ ଆଉ ତାଙ୍କ ଉପରେ କେହି କିଛି ବୁଲିବାକୁ ନଥିଲେ ମାନେ କିଛି କହିବାକୁ ନଥିଲେ କାରଣ ସେ ଟିକେ ଲେବୁଲକୁ ପଳାଇ ଆସିଲେଣି ଏବେ ଆଗରୁ ମୁଁ ଜାଣିଛି ଏଲିନା ବିଷୟରେ ଯଦି ମୁଁ କିଛି ବି କହିବି ତାହେଲେ ଏଲିନାର କୌଣସି ବି କୌଣସି ଫ୍ୟାନ୍ସ ମାନେ ଆସିକିରି ମୋ କମେଣ୍ଟ ସେକ୍ସନରେ ମୋର ମାନେ ରୋଷ୍ଟ କରିଦେବେ ବଟ୍ ବଟ୍ ଆମେ ଏମିତିର ଲୋକ ନୁହେଁ ଯେ ଆମେ ଏଇ ଟିକେ ଟିକେ ଯେଉଁ ଧମକି ମମକି ଶୁଣିକିରି ଅଟକିଯିବୁ ଜମା ନୁହେଁ ଜମା ନୁହେଁ ଆଜ୍ଞା ଆମେ ଆଜି ଆମେ ମନ ଖୋଲିକିରି ହୃଦୟ ଖୋଲିକିରି ମନ ମୁନ ଧ୍ୟାନ ଚୈତନ୍ୟ ସବୁ ଦେଇକିରି ଆଜି ରୋଷ୍ଟ କରିବୁ ଏଲିନା ସାମନ୍ତରାୟକୁ ସିଏ ଆକ୍ଚୁଆଲି ମୋ ଘରର ଦଶ ପାଦେ ଦୂରରେ ରହୁଛି ଏଇଠି ନା ରହୁଛି ମାନେ ଭୁବନେଶ୍ୱରରେ ମୁଁ ଯେଉଁଠି ରହୁଛି ସେଠି ଟିକେ ବାଟରେ ତାଙ୍କ ନିଜ ଘର ସେ କିଣିଛି ହଁ ବଟ୍ ମୁଁ ତାକୁ ଗୋଟେ ଥର କଲ୍ କରିଥିଲି ଯେ ମୋର ଗୋଟେ ଇଣ୍ଟରଭ୍ୟୁ ପାଇଁ ମାନେ ମୁଁ ତାକୁ ଇଣ୍ଟରଭ୍ୟୁ ନେଇଯାଆନ୍ତି ତ ସେଇଥିପାଇଁ ତାକୁ କଲ୍ କରିଥିଲି ମୁଁ ତାକୁ ପଚାରିଥିଲି ଆଜ୍ଞା ମ୍ୟାଡ଼ାମ୍ ମୁଁ ତମର ଇଣ୍ଟରଭ୍ୟୁ ନେବି ତ ତମେ 5 ମିନିଟ୍ସର ଇଣ୍ଟରଭ୍ୟୁ ଓନ୍ଲି ନେବି 5 ମିନିଟ୍ସର ଇଣ୍ଟରଭ୍ୟୁକୁ ତମେ କେତେ ଚାର୍ଜ କରିବ ସିଏ ମୋତେ କହିଥିଲେ ହଁ 5 ମିନିଟ୍ସର ଇଣ୍ଟରଭ୍ୟୁ ନେବ କ'ଣ ନେବ କେମିତି ନେବ ମୁଁ କହିଲି ତମେ ଘରକୁ ପଳେଇବ ଆଉ ସେଇଠି ନେଇଯିବ ଆଉ ନା ହଁ ମୁଁ କହିଲି କେତେ ଟଙ୍କା ଚାର୍ଜ ନେବ ସେ କହିଲା 7000 ଟଙ୍କା ମୁଁ କହିଲି 7000 ଟଙ୍କା ଔକାତ ମ୍ୟାଡ଼ାମ ତମେ ଗୋଟେ ଜିନିଷ ଭୁଲି ଯାଉଛ ମାନେ ନିଜର ଔକାତ 7000 ଟଙ୍କା 5 ମିନିଟ୍ରେ ତମ ବୁନିଆଦରେ କିଏ ଇନକମ୍ କରିଥିଲା ଯାଇ ପଚାରିବ ତ ଚାଲନ୍ତୁ ଇଏ ତ ଗଲାଣି ଆମ କଥାବାର୍ତ୍ତାର କଥା ଆମର ମେନ୍ ଟପିକ୍ ଉପରେ ଆଚ୍ଛା ଯେଉଁ ଆମେ ଯେଉଁ ଇଣ୍ଟରଭ୍ୟୁଟା ତାଙ୍କର ଖୋଜି ଖୋଜି ମୁଁ ପାଇଛି ମାନେ ସେଇ ଗୋଟାଏ ଇଣ୍ଟରଭ୍ୟୁ ନେଇକି ତାକୁ ରୋଷ୍ଟ କରିବୁ ନା ସେଇ ଗୋଟାଏ ଇଣ୍ଟରଭ୍ୟୁଟାର ଟିକେ ଟିକେ କ୍ଲିପ୍ ଦେଖିବା ଆଣ୍ଡ ଆମେ ଏନ୍ଜୟ କରିବା ଆମକୁ ରୋଷ୍ଟ କରିବାକୁ ପଡ଼ିବନି ସେ ଛାଉ ଛାଉ ରୋଷ୍ଟ ହେଉଛନ୍ତି ମାନେ ସେ ନିଜେ ନିଜେ ରୋଷ୍ଟ ହେଉନାହାନ୍ତି ଯେଉଁ ଇଣ୍ଟରଭ୍ୟୁଅର୍ ମାନେ ତାଙ୍କର ଯେ ଇଣ୍ଟରଭ୍ୟୁଅର୍ ଅଛନ୍ତି ସିଏ ହିଁ ତାକୁ ରୋଷ୍ଟ କରିଦେଉଛନ୍ତି ଆମକୁ କିଛି କରିବାକୁ ହିଁ ପଡ଼ୁନି ୟାର ଖାଲି ଦେଖିକି ମଜା ନେବା ଆମେ ଛୋଟ ପିଲା କହୁ ନା କାଲି ଜନ୍ମ ହେଇଛ ଲୋକଙ୍କ ରେସ୍ପନ୍ସ ମୁଁ ଦେଖିଲି ନିଜେ ହଲ୍ରେ ବସିକି ଲୋକଙ୍କ ରେସ୍ପନ୍ସ ବାହାରେ ତାଙ୍କର ତାଳିରେ ଯେତିକି ତାଙ୍କ ତାଳିରେ ଯୋଉ ମାନେ ହ୍ୟାପିନେସ୍ ଥାଏ ସେଇଟା ମୋ ମୋ ପାଖକୁ ପହଞ୍ଚିଲା ହଲ୍ ଭିତରେ ଫିଲ୍ମ ଦେଖିଲା ବେଳେ ଲୋକ ତାଳି ମାରିବାଟା ସ୍ୱାଭାବିକ ଏଇଟାକୁ ଆପଣଙ୍କ ସକ୍ସେସ୍ର ପାରାମିଟର ବୋଲି ପକାଇ ଭାବୁଛନ୍ତି ଏଇଟାକୁ ଆପଣଙ୍କ ସକ୍ସେସ୍ର ପାରାମିଟର ବୋଲି ପକାଇ ଭାବୁଛନ୍ତି ଯେତି ମ୍ୟୁଜିକ୍
ଆମକୁ ରୋଷ୍ଟ କରିବାକୁ ପଡ଼ିବନି, ସେ ଛାଙ୍କୁ ଛାଁ ସିଏ ତାଙ୍କର ତାଙ୍କୁ ରୋଷ୍ଟ କରିଦେବେ, ମାନେ ତାଙ୍କ ଇଣ୍ଟରଭ୍ୟୁର ତାଙ୍କୁ ରୋଷ୍ଟ କରିଦେବେ, କରୁଛନ୍ତି କରୁଛନ୍ତି, ଆମେ ଖାଲି ମଜା ନବା ଆଜ୍ଞା। ଆଉ ଯେଉଁଥିରେ ସେ କରିପାରିବନି ଆମେ ହାତ ପୁରେଇକିରି ନାକ ପୁରେଇକି ଟିକେ ରୋଷ୍ଟ କରିଦେବା। ଆଉ କ'ଣ ଆଗକୁ ଦେଖ, ହଲ୍ ଭିତରେ ଫିଲ୍ମ ଦେଖିଲା ବେଳେ ଲୋକ ତାଳି ମାରିବାଟା ସ୍ୱାଭାବିକ, ଏଇଟାକୁ ଆପଣଙ୍କ ସକ୍ସେସର ପାରାମିଟର ବୋଲି ଆପଣ କାଇଁ ଭାବୁଛନ୍ତି? ନିଶ୍ଚୟ, ବିକଜ ହଲ୍ ଭିତରେ ଲୋକ ତାଳି ମାରନ୍ତି, ୟୁଜଲେସ୍ ଜିନିଷକୁ ବି ଦେଖି ତାଳି ମାରନ୍ତି, ୟୁଜଲେସ୍ ଜିନିଷକୁ ବି ଦେଖି ତାଳି ମାରନ୍ତି। ଦେଖିଲେ ତ ଏଲିନା ସମାନ୍ତରା ନିଜେ ନିଜେ ମାନି ଯାଉଛନ୍ତି ଯେ ତାଙ୍କର କଣ୍ଟେଣ୍ଟ ତାଙ୍କର ଜିନିଷ ସବୁ ଆଙ୍କ ୟୁଜଲେସ୍ ଜିନିଷ, ୟୁଜଲେସ୍ ଆମକୁ ଦେଇଦେଉନ ଆମେ ସବୁ ୟୁଜ୍ କରିଦେବୁ, ନନ୍ଭେଜ୍ ହେଇଗଲା। ସେକେଣ୍ଡ ଥିଙ୍ଗ କୁହନ୍ତି ମୋ ଆଖି ଭଲ ଲାଗେ ଲୋକଙ୍କୁ, ମାନେ ସମସ୍ତ ପବ୍ଲିକକୁ ଆଖି ବହୁତ ଆଟ୍ରାକ୍ଟ କରେ ମୋ ଆଖି, ତ ହେଇପାରେ ମୋର ଯେଉଁ ଇଣ୍ଟ୍ରାକ୍ସନ ଥିଲା ସେଥିରେ ମୋ ଆଖିର ଟିକେ ଡେସ୍କ୍ରିପ୍ସନ୍ ଥିଲା। ତମ ଆଖିର ଡେସ୍କ୍ରିପ୍ସନରେ ମୋ ଚ୍ୟାନେଲର ଲିଙ୍କ ଟିକେ ପକାଇଦେଲ, କାଳେ ତମ ଆଖିର ଡେସ୍କ୍ରିପ୍ସନରେ ମୋ ଚ୍ୟାନେଲ ଲିଙ୍କ ଦେଖିକି ଟଚ୍ କରିକି ୟୁଟ୍ୟୁବକୁ ପଳା ଆସି ମୋ ଭିଡ଼ିଓ ଦେଖିଦେବେ, ଆଖିର ଡେସ୍କ୍ରିପ୍ସନ ଥିଲା। ଆପଣ କେତେ ଭଲ ଆକ୍ଟିଙ୍ଗରେ? ମୁଁ ଏତେ ଭଲ ନୁହେଁ, to be very frank, mu eta bhalo lok michhre taali mari taale lok michhre taali mari is the motherfucking eagle double g snoop dog you know what happened with the d pura thug life pura thug life pura thug life find a actress to find a heroine from a place like odisha jeuti ki heroine manankar tike kami asigalani baharu heroine maga huchi bengali telugu jaha ona jauchi to jehetu tike shortage achi to sei tar gote hunt show thila heroine hunt show ho elina samantray ame jani jo odisha ra amara heroine ra kami asigalani karan jodi odisha ra heroine ra kami nathanta tama bhalia loko ko mane tama bhalia heroine ki ko neithanta se mane na jaman nu କୁକୁର ସାଙ୍ଗରେ ସାଇନ୍ କରିବେନି, ଯେଉଁ ଅପୋଜିଟ୍ରେ ତମକୁ ତମକୁ ତ ହିରୋଇନ୍ ନେଇଯାଇଛନ୍ତି, ସେଇଥିରୁ ଜଣାପଡ଼ୁଛି ଆମ ଓଡ଼ିଶାରେ ହିରୋଇନ୍ କ'ଣ ଝିଅ ନାହାନ୍ତି ବୋଧେ। ଆମେ ତମେ ଆଖି ଆଖି ପକାବେ, ଭଲ ଭଲ ଝିଅ ତ ହେବେ, କାହିଁ ସେ ଏଲିନାକୁ ନେଉଛ ଯେ କିଛି କରିପାରେ ତାର୍ତୁଳି ହେବ, ଖାଲି ଫେମ୍ ଦେଖାଇବା ହେବ, ଫେମ୍ ମୁଁ ଏଡ଼େ ବଡ଼ ହିରୋଇନ୍ କାହିଁ ନେଉଛ ବୋଲେ ଦେଖିକି ଓଡ଼ିଶାରେ ବଡ଼ ଷ୍ଟାର ଅରିନ୍ଦମ ନା ଅନୁଭବ? ଓ ମାଇ ଗଡ୍, ସୋ ଡିପ୍ଲୋମାଟିକ୍ କ୍ୱେଶ୍ଚନ, ନୋ କମେଣ୍ଟ ନୋ କମେଣ୍ଟ, ବଟ୍ ମୁଁ ଅନୁଭବଙ୍କ ସହିତ କାମ କରିନି, ହି ଇଜ୍ ଅଲ୍ସୋ ଭେରି ଗୁଡ୍, ହି ଇଜ୍ ଅଲ୍ସୋ ଭେରି ଗୁଡ୍, ବଟ୍ ଅରିନ୍ଦମଙ୍କ ସହିତ ଯେହେତୁ ମୁଁ କାମ କରିଛି ମୁଁ ଜାଣିଛି ହି ଇଜ୍ ଭେରି ହାର୍ଡ଼ ୱାର୍କିଂ, ଭେରି ଅଣ୍ଡରଷ୍ଟାଣ୍ଡିଂ, ଆଉ ଆକ୍ଟିଙ୍ଗ ତାଙ୍କର ଲାଇକ୍ ଗଡ୍ ଗିଫ୍ଟେଡ୍। ସେତେବେଳେ ସିନା ତମକୁ ଅରିନ୍ଦମ ଦେଖାହଉଥିଲେ, ଏବେ ତମକୁ ଅନୁଭବ ଅନୁଭବ ଖାଲି ଅନୁଭବ ଦେଖାହଉଛନ୍ତି, ମାନେ ବର୍ଷାକୁ ପଛରେ ପକେଇ ଦେଇକି ତମେ ଆଗେଇ ଗଲ, ଆଉ ଆଉ କ'ଣ କହିବ, ମାନେ ଯେତେବେଳେ ଯାହା ଠାରୁ ମାନେ ଫାଇଦା ଆସିବ, ଯାହାଠାରୁ ବେଶୀ ଫାଇଦା ଆସିବ ସେଇ ହିଁ ସବୁଠାରୁ ଉପର ଲେବୁଲ, ସେତେବେଳେ ଆମର ଅରିନ୍ଦମ ଠାରୁ ଫାଇଦା ଆସୁଥିଲା ଆମ ଏଲିନା ସାମନ୍ତରାୟଙ୍କୁ, ତ ସେଥିପାଇଁ ଏଲିନା ସାମନ୍ତରାୟ ସଦାବେଳେ ଖାଲି ଅରିନ୍ଦମ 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 ଆଉ ଖାଲି ଅରିନ୍ଦମ ହେଉଥିଲେ, ତାପରେ ଅରିନ୍ଦମ ଠାରୁ କୌଣସି ଫାଇଦା ଆସିଲାନି, ଫିଲ୍ମ ଫିଲ୍ମ ଆସିଲାନି, ତାପରେ ଅନୁଭବଙ୍କ ଠାରୁ ଫାଇଦା ଆସିବା ଷ୍ଟାର୍ଟ ହେଲା, ସେଥିପାଇଁ ଖାଲି ଅନୁଭବ ଅନୁଭବ ଆଉ ଖାଲି ଅନୁଭବ, ଆଉ ଏମିତି ଅନୁଭବ ଅନୁଭବ ହେଲେ ଯେ ଆମର ଅନୁଭବ ବର୍ଷକୁ ପୁରା ଅଲଗା କରାଇ ଦେଇସାରିଲେଣି, ଆଉ ମାନେ କ'ଣ କହିଲ ଆଙ୍କର କଳା ନଜର ଲାଗଲା ତାଙ୍କ ସମ୍ପର୍କ, ମାନେ ଆଗରୁ ସେ କେତେ ଚିପକେଇ ଚାପକେଇ ହେଇକି ରହୁଥିଲେ ଅନୁଭବ ବର୍ଷା, ଏବେ ଅଧଘଣ୍ଟା ପର୍ଯ୍ୟନ୍ତ ଏଲିନା ସାମନ୍ତରାୟଙ୍କର ସେଇ ବକ୍ଚୋଦି ଚାଲିଲା, ମୁଁ ସେଥିପାଇଁ ଆଉ ଆଉ ବେଶୀ ତାଙ୍କର ସହିପାରିବିନି, ଯେତିକି ଅଧା ସିରିୟସଲି କହୁଛି, ମୁଁ 10 ମିନିଟର ଇଣ୍ଟରଭ୍ୟୁ ଦେଖିଲି, 10 ମିନିଟର ଇଣ୍ଟରଭ୍ୟୁରୁ ଏତେ ଗୁଡ଼ାକ ପଏଣ୍ଟ ବାହାର କରିଦେଲି, ଆଉ ଯଦି ମାନେ ଆଉ ଯେଉଁ କେତେ ରହିଲା 20 ମିନିଟର ଇଣ୍ଟରଭ୍ୟୁ, ଆଉ ଯଦି 20 ମିନିଟର ଇଣ୍ଟରଭ୍ୟୁ ଦେଖିଥାନ୍ତି, ସତରେ କହୁଛି ପୁରା ଫିଲ୍ମ ବନେଇ ଦେଇଥାନ୍ତି ତାଙ୍କ ପାଇଁ, ମାନେ ରୋଷ୍ଟିଂ ଫିଲ୍ମ, ମାନେ ଆଉ ଦେଖିଲିନି କସମ ସେ କହୁଛି, 10 ମିନିଟରୁ ଯେତିକି ବାହାରିଲା ମୁଁ ତମକୁ ସେତିକି ଦେଖେଇଦେଲି, ମାନେ ଆଉ ଲମ୍ବା କରିବାକୁ ଚାହିଁଲିନି ଭିଡ଼ିଓ, ସେଥିପାଇଁ ଆଜି ପାଇଁ ଏତିକି ରଖିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିଲା ତ କମେଣ୍ଟ ସେକ୍ସନ୍ କୁହ, ପାର୍ଟ ଟୁ ପାଇଁ ମୁଁ ପାର୍ଟ ଟୁ ଜରୁର ଆଣିବି, କାରଣ ତମେ ଯେଉଁ କଥା କହୁଛ ମୁଁ କିଛି ବି ଅମାନ୍ୟ କରିବିନି, କାରଣ ଭାଇ ସାହେବ ତମେ ମୋ ଭଗବାନ, ଅଡ଼ିଏନ୍ସ ଇଜ୍ ମାଇ ଭଗବାନ, ଇଂଲିଶ ହଉ। ଓକେ, ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍, ଏତେ ପର୍ଯ୍ୟନ୍ତ ଦେଖିଥିବାରୁ, ମୁଁ ଜାଣିଛି ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ମାନେ ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଯାଉ ଯାଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କାହିଁ ମୋର ଇନଷ୍ଟାଗ୍ରାମରେ ଫଲୋ କରୁନା କିରେ, କ୍ରେଜ୍ ବହୁତ ହେଇଯାଉଛି ନା, ଫଲୋ କରିଦେବ ପ୍ଲିଜ୍ ଯାର, ମୋତେ ଅଡ଼ିଏନ୍ସ ଦରକାର, ମୋର ବହୁତ କମ୍ ଅଡ଼ିଏନ୍ସ ଅଛନ୍ତି, ପ୍ଲିଜ୍ ଗୋ ଆଣ୍ଡ ଫଲୋ ଅନ୍ ମାଇ ଇନଷ୍ଟାଗ୍ରାମ ପେଜ୍, ଫଲୋ ଟୁ ମାଇ ଇନଷ୍ଟାଗ୍ରାମ ପେଜ୍, ମୋତେ ଇଂଲିଶ ଆସନି, ନିଜେ ନିଜେ ବି କିଛି ବୁଝିଥାଉ, ଆଣ୍ଡ ଥ୍ୟାଙ୍କ ୟୁ ଆଣ୍ଡ ବାଏ।